नमस्कार आपण देखुछन्ति खबर फटाफट मु जागृति आरंभ करबा बुलेटिन राज्यसभा उपाध्यक्ष निर्वाचन प्रसंग मुख्यमंत्री नवीन पटनायक सहित कथा हेले बिहार मुख्यमंत्री तथा जेडीयू अध्यक्ष नीतीश कुमार ओडिसा मुख्यमंत्री सहित कथा हेले बिहार मुख्यमंत्री उपाध्यक्ष निर्वाचन में एनडीए प्रार्थी को समर्थन पर अनुरोध कर सूचना एनडीए प्रार्थी होती हरिवंश नारायण सिंह यह पूर्व पीए सांगमा को एनडीए निजर राष्ट्रपति प्रार्थी करने नीतीश को फोन कर नवीन समर्थन मांगी दुईदिनिया मुंबई गस्त में मुख्यमंत्री नवीन पटनायक मेक इन ओडिशा जोग देबे अधिक पुंजनिवेश पुंजनिवेशकारी सहित मुख्यमंत्री आलोचना करेंगे भुवनेश्वर रे हेबो मेक इन ओडिशा कनक्लेव ओडिशा रे पुंजनिवेश पुंजीपति आकृष्ट करने यार लक्ष्य आसंता मुंबई में एक रोड शो करेंगे नवीन ओडिशा रे पुंजनिवेश बड़ शिल्पपति प्रभावित करवा रोड शो मुख्य लक्ष्य यह अवसर में नवीन पटनायक मुंबई और देशर बहु बड़ शिल्पपति भेटार कार्यक्रम रही रतन टाटा अनिल अग्रवाल सज्जन जिंदल परी बड़ शिल्पपति भेटिपारती मुख्यमंत्री यह सहित ओडिशा मैन्युफैक्चरिंग फूड प्रोसेसिंग टेक्सटाइल आलुमिनियम प्लास्टिक उद्योग लगे शिल्पपति स्टार्टअप कंपनी सहित आलोचना करा जिवो लश्कर लिंक धरा पड़ा संदिग्ध ओडिया आतंकवादी हबीबुर रहमान को एनआईए मुख्यालय में पचराउचरा चली केन्द्रापड़ा बोली कहा हबीबुर साउदी अरब एक ग्यारेज काम करूला आठ जे पाकिस्तानी एजेंट सहित साक्षात होता आउ से एजेंट ही हबीबुर को आतंकवादी संगठन लश्कर ए तोयबार बड़ नेता सहित साक्षात कराइवा जमापड़ साउदी अरब दिल्ली आसुवा बेले हबीबुर रहमान को विमानबंदर हिफाजत को नहीं एनआईए लश्कर आतंकवादी अब्दुल नईम हबीबुर हैंडलर थी कश्मीर हिमाचल प्रदेश चंडीगढ़ में नईम कौन योजना था से विषय एनआईए जेरा करुछि पाकिस्तानी एजेंट अमजद उर्फ रेहान विषय में पचराउचरा चली पूर्व हबीबुर विरुद्ध एनबीडब्ल्यू जारी करा एनआईए आतंकवादी ओडिशा लिंक संपर्क में अधिक तथ्य हासिल करने एनआईए हबीबुर को साथीरे धरी ओडिशा आने वाली सूचना मिली साबला लश्कर तोयबा आतंकवादी हबीबुर रहमान घर हबीबुर घर पाटकुरा थाना अंचल गां तेंडाकुड़ार मीर मोहल्ला 1985 मसीह हबीबुर गां छाड़ी मुंबई में रही आसुची प्राय 33 वर्ष होब तार घर सहित कौन संपर्क नहीं हबीबुर बापा हबीबुर बापा तीनटी विवाह करता बेले हबीबुर द्वितीय पत्नी पुओ 2006 मसीह शेष थर पर हबीबुर भाई विवाह में जोगदे दुई दिन गांव को आसते सेबेठ हबीबुर सहित कौन संपर्क नहीं बापा कहते मुंबई में रहा समय साउदी अरब को जाल पासपोर्ट आसवा करुवा नहीं सूचना दी केन्द्रापड़ा पुलिस सेबड़े बापा कहते पुओ सहित कौन संपर्क नहीं निकट में देशर बड़ पुओ बड़ नुहे से कहते से जदि दोषी तेज विरुद्ध दृढ़ कार्यानुष्ठान निया राज्य सरकार शिल्प नीति को बीजेपी समालोचना प्रेसमिट अभियोग आणले बीजेपी नेत्री लेखाश्री सामंत सिंघार कहते राज्य सरकार शिल्प नीति केवल घोषणा रे सीमित एथिरे वास्तवता नहीं मुख्यमंत्री केवल निजर भावमूर्ति रखा चेष्टित बोली बीजेपी अभियोग आणी राज्य में मेक इन ओडिशा एक फ्लॉप शो एमएसएमई क्षेत्र में पुंजनिवेश कमी बेले बड़ बड़ शिल्प संस्था राज्य छाड़ी चली जाती स्मार्ट सिटी मान्यता को स्थिर रखिबारे राज्य सरकार विफल होता लेखाश्री अभियोग चाषजमी मामला तुटाइवा बिवाद रे 3000 टंका लांच नेवा बेले नुआपड़ा विजिलांस हाथ में धरा पड़ी आरआई खड़ियाल ब्लॉक घरधरा गांव मुरलीधर रणा नामक चाषी जमी में बिवाद कारण 144 धारा जारी रही तेरे से जमीर रिपोर्ट पर चाषी जनक बरगां आरआई किशोर चंद्र नायक बारंबार नेहुरा जनाइले से ही काम पर 3000 टंका लांच मागिथिले नुआपड़ा विजिलांस इंस्पेक्टर और कलाहांडी विजिलांस डीएसपी बरगां आरआई ऑफिस को जाए आरआई जनक लांच नेवा बेले गिरफ्त कर
ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ଅପରଧିଆପାଲ୍ଲୀରେ ଶିକ୍ଷକ ଦାବି କରି ଗ୍ରାମବାସୀ ଆଜି ସ୍କୁଲରେ ତାଲା ପକାଇଛନ୍ତି। ପରଧିଆପାଲ୍ଲୀ ଗାଁ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 45 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଅଛନ୍ତି ମାତ୍ର ଜଣେ ଶିକ୍ଷକ। ଯେଉଁଦିନ ଶିକ୍ଷକ ଅସୁସ୍ଥ ରହୁଛନ୍ତି ବା ସ୍କୁଲରେ ଅନୁପସ୍ଥିତ ରହୁଛନ୍ତି ଛାତ୍ରଛାତ୍ରୀଙ୍କର ଶିକ୍ଷାଦାନ ହୋଇପାରୁନାହିଁ। ଗତ 6 ବର୍ଷ ଧରି ଏ ସମସ୍ୟା ଲାଗି ରହିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାରୁ ଗ୍ରାମବାସୀ ମଙ୍ଗଳବାର ଦିନ ସ୍କୁଲରେ ତାଲା ପକାଇ ପ୍ରତିବାଦ ଜଣାଇଛନ୍ତି। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ସଦର ମହକୁମା କଲୋନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କ ବିଳମ୍ବ ଯୋଗୁଁ ହଟହଟା ହେଲେ ଛାତ୍ରଛାତ୍ରୀ ଶିକ୍ଷକ ଶିକ୍ଷୟିତ୍ରୀ। ପ୍ରଧାନ ଶିକ୍ଷକ ବିଳମ୍ବରେ ସ୍କୁଲ ଆସିବା ସହିତ ଚାବି ଆଣିବାକୁ ଭୁଲି ଯାଇଥିବା ଅଭିଯୋଗରେ ତାଲା ଭାଙ୍ଗିବା ପରେ ହିଁ ସ୍କୁଲ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏ ସମ୍ପର୍କରେ ଅସନ୍ତୁଷ୍ଟ ଅଭିଭାବକ ଗଣମାଧ୍ୟମ ପ୍ରତିନିଧି ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀଙ୍କୁ ଜଣାଇବାରୁ ସେ ଯଥୋଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି। ଏହା ସହିତ ଭାରପ୍ରାପ୍ତ ଜିଲ୍ଲା ଶିକ୍ଷାଧିକାରୀ ବି ତଦନ୍ତ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ ଓସିସି ଛକ ନିକଟରେ ଓଲଟିଲା ଗଞ୍ଜେଇ ବୋଝେଇ ଇଣ୍ଡିକୋ ଗାଡ଼ି ସଦର ପୁଲିସ୍ ଘଟଣାସ୍ଥଳରେ ପହଞ୍ଚି କାର୍ଟିକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଦୁର୍ଘଟଣା ପରେ କାର୍ ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ କାର୍ଟି କେଉଁଠାକୁ ଆସୁଥିଲା କେଉଁ ସ୍ଥାନକୁ ଯାଉଥିଲା ତାହା ଅସ୍ପଷ୍ଟ। ଯୋଗାଣ ବିଭାଗର ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ପକ୍ଷରୁ ଭଦ୍ରକ ଜିଲ୍ଲା ଧାମନଗର ଏକ ରାଇସ୍ ମିଲ୍ ଉପରେ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ଏକ ଟ୍ରକ୍ ସହିତ 235 ବସ୍ତା ଏମ୍ଡିଏମ୍ ଚାଉଳ ଜବତ କରାଯାଇଛି। ଚାଉଳ ଜବତ ହୋଇଥିବା ଚାଉଳ ସହିତ ଟ୍ରକ୍କୁ ଧାମନଗର ପୁଲିସ୍କୁ ହସ୍ତାନ୍ତର କରାଯାଇଛି। ଯୋଗାଣ ବିଭାଗ ଏହାର ସବିଶେଷ ତନଖି ପରେ ଏହି ଜବତ ଚାଉଳ କେଉଁଠାରୁ ଆସିଲା କେଉଁଠିକୁ ଯାଉଥିଲା ତାହା ଜଣାପଡ଼ିବ ବୋଲି କହିଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏହି ଚଢ଼ାଉ କରାଯାଇଥିଲା। ଭଦ୍ରକ ଜିଲ୍ଲା ଚାନ୍ଦପାଲି ବ୍ଲକ ଘଣ୍ଟେଶ୍ୱର ବସ୍ଷ୍ଟାଣ୍ଡରେ ଥିବା ଟାଟା ଇଣ୍ଡି କ୍ୟାସ୍ ଏଟିଏମ୍ରୁ ଚୋରି ଉଦ୍ୟମ ଗତକାଲି ବିଳମ୍ବିତ ରାତିରେ ଏଟିଏମ୍କୁ ଭାଙ୍ଗି ଦୁର୍ବୃତ୍ତମାନେ ଲୁଟ୍ କରିବାକୁ ଉଦ୍ୟମ କରିଛନ୍ତି। ସକାଳୁ ସ୍ଥାନୀୟ ଲୋକେ ଦେଖିବା ପରେ ପୁଲିସ୍କୁ ଖବର ଦେଇଥିଲେ। ପୁଲିସ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ତେବେ ଏଟିଏମ୍ ଭାଙ୍ଗି ଦିଆଯାଇଥିବା ବେଳେ କୌଣସି ଟଙ୍କା ନିଆଯାଏ ନାହିଁ। ଘଣ୍ଟେଶ୍ୱର ଫାଣ୍ଡି ପୁଲିସ୍ ଘଟଣାର ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଯୋଗୀମୁଣ୍ଡା ଗାଁରେ ମଡେଲ କଲେଜ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ରାଜ୍ୟ ମହିଳା ସମବାୟ ସମିତି ଅଧ୍ୟକ୍ଷା ତଥା ବିଜେଡି ନେତ୍ରୀ ଶ୍ରୀମୟ ମିଶ୍ରଙ୍କ ଉଦ୍ୟମରେ ଏହି ମେଡିକାଲ କଲେଜ ପାଟନାଗଡ଼ ଯୋଗୀମୁଣ୍ଡାରେ ପ୍ରତିଷ୍ଠା କରାଯିବ। ତେବେ ସ୍ଥାନୀୟ ବାସିନ୍ଦା ଶ୍ରୀମୟ ମିଶ୍ରଙ୍କୁ ସମ୍ବର୍ଦ୍ଧନା ଦେଇଛନ୍ତି। 12 କୋଟି ଟଙ୍କା ବ୍ୟୟରେ ଏହି ମଡେଲ କଲେଜ ଆସନ୍ତା 2 ବର୍ଷ ମଧ୍ୟରେ ଛାତ୍ରଛାତ୍ରୀଙ୍କ ପାଇଁ ନିର୍ମାଣ ହେବ ବୋଲି କହିଛନ୍ତି ଶ୍ରୀମୟ। ଯାଜପୁର ଜିଲ୍ଲା ଧର୍ମଶାଳା ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ ପରିସରରେ ବିଶ୍ୱ ମାତୃ ସ୍ତନ୍ୟପାନ ସପ୍ତାହ ଉଦ୍ଯାପିତ ହୋଇଛି। ସିଡିପିଓ ରତ୍ନାବତୀ ନାୟକ ଏବଂ ତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଚେତନତା କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି ସୁପରଭାଇଜର ଅଙ୍ଗନବାଡ଼ି କର୍ମୀମାନେ ଯୋଗ ଦେଇଥିଲେ। ଭଦ୍ରକରେ ବିଶ୍ୱ ମାତୃ ସ୍ତନ୍ୟପାନ ଦିବସ ପାଳନ କରାଯାଇଛି। ଏକ ନର୍ସିଂ ସ୍କୁଲ ଛାତ୍ରୀମାନେ ସଚେତନତା ଶୋଭାଯାତ୍ରା କରିଥିଲେ। ଏଥିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ସଭାପତିତ୍ୱରେ ଏକ ସ୍ତନ୍ୟପାନ ସମ୍ପର୍କିତ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ମରୁଡ଼ି ଜନିତ ଫସଲ ବୀମା ଟଙ୍କା ଦାବିରେ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକର ଚାଷୀମାନେ କରିଥିବା ମରଣ ଅନଶନ ଦ୍ୱିତୀୟ ଦିନରେ ପହଞ୍ଚିଛି। ସୋମବାରଠାରୁ ଟିଟିଲାଗଡ଼ରୁ ବିଭିନ୍ନ ଅଞ୍ଚଳର ଚାଷୀ ପ୍ରତିନିଧିମାନେ ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନରେ ବସିଥିଲେ। ଉପଜିଲ୍ଲାପାଳ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ ହେଁ କୌଣସି ସୁଫଳ ମିଳିନାହିଁ। ଆଜି ଜିଲ୍ଲା କୃଷି ଉପନିର୍ଦ୍ଦେଶକ ବୀମା କମ୍ପାନୀ ତଥା ଜିଲ୍ଲା ପ୍ରଶାସନ ମଧ୍ୟ ସ୍ଥିତିରେ ଆଲୋଚନା କାର୍ଯ୍ୟକ୍ରମ ରହିଛି। ନିର୍ଭର ପ୍ରତିଶ୍ରତି ନ ମିଳିବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ରାଜ୍ୟରେ ଥିବା ସରକାରୀ ଏବଂ ଘରୋଇ ମେଡିକାଲରେ ଖାଲି ଥିବା ସିଟ୍ ପାଇଁ ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ କାଉନ୍ସେଲିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟ କାଉନ୍ସେଲିଂରେ ପଞ୍ଜୀକରଣ କରିନଥିବା ଛାତ୍ରଛାତ୍ରୀ ଏମ୍ଆର୍ଆଇ ଛାତ୍ରଛାତ୍ରୀ ଆବେଦନ କରିପାରିବେ। 9 ତାରିଖରେ ସର୍ବଭାରତୀୟ କୋଟାରୁ ଫେରିଥିବା ସିଟ୍ ସମେତ ରାଜ୍ୟ କୋଟାରେ ଖାଲି ଥିବା ସିଟ୍କୁ ମିଶାଇ ତାଲିକା ପ୍ରକାଶ ପାଇବ। ସେହିଦିନ ହିଁ ନୂଆକରି ପଞ୍ଜୀକରଣ କରିଥିବା ଛାତ୍ରଛାତ୍ରୀ ନୋଡାଲ୍ ସେଣ୍ଟରରେ ଡକ୍ୟୁମେଣ୍ଟ ଯାଞ୍ଚ କରିପାରିବେ।
ଅଗଷ୍ଟ 10ରେ ସଂଶୋଧିତ ମେଧା ତାଲିକା ପ୍ରକାଶ ପାଇବ। 13ରୁ 18 ତାରିଖ ମଧ୍ୟରେ ଭୁବନେଶ୍ୱର ଗଣ୍ଡମୁଣ୍ଡା ସ୍ଥିତ ଓଜେଏସ୍ଏଲ୍ରେ ନାମଲେଖା ଅନୁଷ୍ଠିତ ହେବ। ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପରେ ଯଦି ସିଟ୍ ଖାଲି ରହିବ ତେବେ ଅଗଷ୍ଟ 21-22ରେ ସ୍ପଟ୍ କାଉନ୍ସିଲିଂ ହେବ। ଅଗଷ୍ଟ 26 ସୁଦ୍ଧା ଛାତ୍ରଛାତ୍ରୀ ମେଡିକାଲ କଲେଜରେ ଯୋଗଦେବାକୁ କୁହାଯାଇଛି। କାଉନ୍ସିଲିଂ ପ୍ରକ୍ରିୟା ସରିବା ପରେ ଖାଲିଥିବା ସିଟ୍ଗୁଡ଼ିକୁ ଘରୋଇ କଲେଜକୁ ଦିଆଯିବ। ସେମାନେ ଛାତ୍ରଛାତ୍ରୀଙ୍କ ନାମ ଲେଖାଇପାରିବେ। ଅଗଷ୍ଟ 31 ସୁଦ୍ଧା ଘରୋଇ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀ ନାମ ଲେଖାଇବେ। ସେପ୍ଟେମ୍ବର 1ରୁ ଏମ୍ବିବିଏସ୍ ଏବଂ ବିଡିଏସ୍ ପାଠପଢ଼ା ଆରମ୍ଭ ହେବ। ୟୁପିଏ ପ୍ରାର୍ଥୀ ବନ୍ଦନା ଚୌହାନ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପ୍ରସଙ୍ଗ। ଏନ୍ସିପିର ବନ୍ଦନା ଚୌହାନ ହେବେ ୟୁପିଏ ପ୍ରାର୍ଥୀ। ଜେଡିୟୁର ହରିବଂଶ ନାରାୟଣ ସିଂଙ୍କୁ ପ୍ରାର୍ଥୀ କରିଛି ଏନ୍ଡିଏ। ତେବେ ବର୍ତ୍ତମାନ ବିଜେଡି ଉପରେ ସମସ୍ତଙ୍କର ନଜର ରହିଛି। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପ୍ରସଙ୍ଗରେ ବିଜେଡିର ସମର୍ଥନ ହାତେଇବାକୁ ସବୁ ଦଳର ପ୍ରୟାସ ଜୋରଦାର ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ବିଜେପି ଅଧ୍ୟକ୍ଷ ଅମିତ ଶାହା, ଗୃହମନ୍ତ୍ରୀ ରାଜନାଥ ସିଂ ଏବଂ ଏନ୍ସିପି ମୁଖ୍ୟ ଶରଦ ପାୱାର। ଅନୁଗୁଳ ଛେଣ୍ଡିପଦା ବନାଞ୍ଚଳର ବ୍ରାହ୍ମଣ ବିଲ ଜାମ୍ବୁ ସାହିରେ ହାତୀ ପୋଲ ପଶି ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ଗତ ରାତିରେ ତିନିଟି ହାତୀ ଆସି ପାଖାପାଖି 6 ଏକର ଜମିରେ ଧାନ, ପୋଟଳ, ରାଶି, କଦଳୀ ଏବଂ ଅନ୍ୟାନ୍ୟ ପନିପରିବା ଚାଷ ନଷ୍ଟ କରିଦେଇଥିବା ଜଣାପଡ଼ିଛି। ଖବର ପାଇଁ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନଷ୍ଟ ହୋଇଥିବା ଫସଲ ବୁଲି ଦେଖିଛନ୍ତି। ଚାଷୀମାନଙ୍କୁ କ୍ଷତିପୂରଣ ମିଳିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ଆଗାମୀ 24 ଘଣ୍ଟାରେ ଡିପ୍ରେସନର ରୂପ ନେଇପାରେ ଲଘୁଚାପ, ଏନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା ଆଶଙ୍କା, କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ବି ରହିଛି। ସମୁଦ୍ରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ମନା କରାଯାଇଥିବା ବେଳେ ବିଭିନ୍ନ ବନ୍ଦରରେ 3 ନମ୍ବର ବିପଦ ସଂକେତ ସତର୍କ ଜାରି କରାଯାଇଛି। ବ୍ରାହ୍ମଣୀ ଏବଂ ମହାନଦୀ ଅବବାହିକାରେ ଅଧିକ ବର୍ଷା ହେବ ବୋଲି ସୂଚନା ଦେଇଛି ବିଭାଗ। ଗତ 24 ଘଣ୍ଟାରେ ପୁରୀରେ ସର୍ବାଧିକ 394 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେପଟେ ରାଜ୍ୟରେ ବନ୍ୟା ପରିସ୍ଥିତି ନାହିଁ, ଲଗାଣ ବର୍ଷା ନେଇ ଡେପୁଟି ଏସ୍ଆର୍ସି ପ୍ରଭାତ ରଞ୍ଜନ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। ପୁରୀରେ ସର୍ବାଧିକ 394 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିଭଳି ଭୁବନେଶ୍ୱର ପୁରୀର କିଛି ସ୍ଥାନରେ ଜଳବନ୍ଦୀ ସ୍ଥିତି ବି ଉପୁଜିଛି। କେବଳ ଜଳକା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ରାଜ୍ୟରେ ବନ୍ୟା ପରିସ୍ଥିତି ନାହିଁ ବୋଲି ସ୍ୱଷ୍ଟ କରିଛନ୍ତି ଡେପୁଟି ଏସ୍ଆର୍ସି। ମୟୂରଭଞ୍ଜ ବାଲେଶ୍ୱର ଜିଲ୍ଲାପାଳଙ୍କୁ ସତର୍କ ନିର୍ଦ୍ଦେଶ ଦିଆଯାଇଥିଲା। ବୈତରଣୀରେ ଜଳସ୍ତର ବୃଦ୍ଧି ଯୋଗୁଁ ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି। ପୁରୀ ଡେଲାଙ୍ଗରେ 185 ମିଲିମିଟର, ସତ୍ୟବାଦୀରେ 176, ବ୍ରହ୍ମଗିରିରେ 171, ପିପିଲିରେ 160, ଖୋର୍ଦ୍ଧା ବାଲିଅନ୍ତାରେ 159 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଭୁବନେଶ୍ୱରରେ 140.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବର୍ଷାରେ ଭୁବନେଶ୍ୱର ହାଲ ବେହାଲ, ଲଗାଣ ବର୍ଷା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ରାସ୍ତାରେ ପାଣି ଜମିବା ଫଳରେ ବ୍ୟାଘାତ ହୋଇଛି। ଯାତାୟତ ଖାଲି ସେତିକି ନୁହେଁ, ବିଭିନ୍ନ ଅଞ୍ଚଳରେ ପାଣି ଘରେ ପଶି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ରାଜଧାନୀ ବାସିନ୍ଦା। ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଘରେ ପାଣି ପଶିଯାଇଛି। ଏହି ପରିସ୍ଥିତିରୁ ଆଚାର୍ଯ୍ୟ ବିହାର ବି ବାଦ ପଡ଼ି ନାହିଁ। ଆଚାର୍ଯ୍ୟ ବିହାରରେ ଘର ଭିତରେ ପାଣି ଯୋଗୁଁ ରାସ୍ତାରେ ଲୋକେ ରାତି କାଟିଛନ୍ତି, ରାତି ସାରା ରାସ୍ତାରେ ଲୋକେ ରହିଥିବା ଦେଖିବାକୁ ମିଳିଛି। ସେହିପରି ଧୀରିକୋଟି ବସ୍ତିରେ ପାଣି ପଶି ଆସବାବପତ୍ର ନଷ୍ଟ ହୋଇଯାଇଛି। ବର୍ଷା ଯୋଗୁଁ ଘରେ ପାଣି ପଶିଯାଇଛି। ସେପରି ରାସ୍ତାରେ ପାଣି ଜମି ରହିବା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଭୁବନେଶ୍ୱରରେ ସନ୍ଧ୍ୟାରୁ ରାତି 12ଟା ସୁଦ୍ଧା 102 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ବର୍ଷାକୁ ନେଇ ବିଏମ୍ସି ବି ତତ୍ପର ହୋଇଉଠିଛି, ଏନେଇ ହେଲ୍ପଲାଇନ୍ ନମ୍ବର ଜାରି କରିଛି ବିଏମ୍ସି। ପୁରୀରେ ମଧ୍ୟ ଜାରି ରହିଛି ବର୍ଷା, ପ୍ରବଳ ବର୍ଷା ଯୋଗୁଁ ବେହାଲ ପୁରୀ ସହର। ପୁରୀ ବଡ଼ଦାଣ୍ଡରେ ଏନେଇ 3 ଫୁଟ ଉଚ୍ଚର ପାଣି। ସେହିପରି ମେଡିକାଲ ଛକଠାରେ ଜଳ ନିଷ୍କସନ ବ୍ୟବସ୍ଥା ଠପ୍ ହୋଇଯାଇଥିବାରୁ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା ପରିସ୍ଥିତି।
କେବଳ ବଡ଼ଦାଣ୍ଡ ନୁହେଁ, ସାହି ଗଳିକନ୍ଦି ତଳିଆ ଅଞ୍ଚଳ ସମୁଦ୍ରକୂଳ ଅଞ୍ଚଳରେ ବର୍ଷା ପାଣି, ଘରେ ଘରେ ପାଣି ପଶି ଯାଇଥିବାରୁ ଲୋକଙ୍କର ଆସବାବପତ୍ର ନଷ୍ଟ ହୋଇଛି। ରେକର୍ଡ ଅନୁସାରେ 250 ମିଲିମିଟରରୁ 300 ମିଲିମିଟର ବର୍ଷା ହୋଇଥିବାରୁ ଜଳାବନ ହୋଇପଡ଼ିଛି ପୁରୀ। ପ୍ରଶାସନ ପକ୍ଷରୁ ଜଳ ନିଷ୍କାସନ ବ୍ୟବସ୍ଥା ଠପ୍ ହୋଇଛି। ଡ୍ରେନେଜ୍ ଏବଂ ସ୍ୱେରେଜ୍ ବ୍ୟବସ୍ଥା ଠପ୍ ହୋଇଯାଇଛି। ବର୍ଷା ଜାରି ରହିଲେ ଆଗକୁ ପରିସ୍ଥିତି ବିଗିଡ଼ିପାରେ। କିଛିଦିନ ତଳେ ପ୍ରବଳ ବର୍ଷା ସମୟରେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା ସେହିଭଳି ସ୍ଥିତି ପୁଣି ଥରେ ସୃଷ୍ଟି ହୋଇପାରେ ବୋଲି ଆଶଙ୍କା ରହିଛି। ପୁରୀ ଜିଲ୍ଲା ନିମାପଡ଼ା ଭାର୍ଗବୀ ନଦୀ ବନ୍ଧ ଧସେଇ ପଶିଲା। ପ୍ରାୟ 50 ଫୁଟ ନଦୀ ବନ୍ଧ ଧସେଇ ପଶିଛି ନଦୀକୁ। ଗତକାଲି ବର୍ଷା ପରେ ନଦୀ ବନ୍ଧ ଧସିବା ପରେ ଆତଙ୍କିତ ନିମାପଡ଼ା ହରିପୁର ବାଲିଆ ପଞ୍ଚାୟତ ଲୋକେ। ଗତ ଲଗାଣ ବର୍ଷା ପରେ ଏହି ସ୍ଥାନରେ ହୋଇଥିଲା ଘଳିଆ। ବାଲିଆ ସ୍ଲୁଇସ୍ ଗେଟ୍ ଯୋଗୁଁ ହୋଇଥିଲା ଘଳିଆ। ବନ୍ଧ ସୁରକ୍ଷା ପାଇଁ ବାଲିବସ୍ତାରେ ବନ୍ଧକୁ ଦିଆଯାଇଛି ସୁରକ୍ଷା। ନିମ୍ନମାନର କାର୍ଯ୍ୟ ଯୋଗୁଁ ଏଭଳି ସମସ୍ୟା ଉପୁଜିଥିବା ଲୋକେ ଅଭିଯୋଗ ଆଣିଛନ୍ତି। ବର୍ଷାରେ କଟକର ସ୍ଥିତି ବିଗିଡ଼ିବାରେ ଲାଗିଛି। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ଅଞ୍ଚଳରେ ଜମି ରହିଛି ପାଣି, ଯାହାକୁ ନେଇ ସ୍ଥାନୀୟ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବିଭିନ୍ନ ସ୍ଥାନରେ ଜମି ରହିଛି ପାଣି, ଆଗକୁ ବର୍ଷା ଜାରି ରହିଲେ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ, ଯାହାକୁ ନେଇ ଏବେ ଆଶଙ୍କାରେ କଟକ ବାସିନ୍ଦା। ଲଗାଣ ବର୍ଷା ପାଇଁ କଟକର ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଗୋଟିଏ ଦିନ ପାଇଁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। କଟକରେ ଜଳ ନିଷ୍କାସନ ପାଇଁ 200 ପମ୍ପ ନିୟୋଜନ କରାଯାଇଛି। କଳାହାଣ୍ଡିରେ ବର୍ଷା ଜନିତ ବନ୍ୟା ପରିସ୍ଥିତି ସାମାନ୍ୟ ରହିଛି। ମଙ୍ଗଳବାର ସକାଳୁ ଜିଲ୍ଲାର ବିଭିନ୍ନ ସ୍ଥାନରେ କିଛି ସମୟ ପାଇଁ ଝିପିଝିପି ବର୍ଷା ହୋଇଥିଲା। ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାରେ 270 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଜିଲ୍ଲାରେ ପ୍ରବାହିତ ହେଉଥିବା ହାତୀ, ତେଲ, ଉଦନ୍ତି, ରେତ, ଶଗଡ଼ା ଆଦି ନଦୀର ଜଳସ୍ତର ସାମାନ୍ୟ ବୃଦ୍ଧି ପାଇଛି। ଜିଲ୍ଲାରେ ସାଧାରଣ ଜୀବନଯାତ୍ରା ସ୍ୱାଭାବିକ ରହିଛି, ତେବେ ଅଧିକ ବର୍ଷା ଲାଗି ରହିଲେ ବନ୍ୟା ପରିସ୍ଥିତି ଆଶଙ୍କା ରହିଛି। ଗତକାଲିଠାରୁ ଅନୁଗୁଳରେ ଲଗାଣ ବର୍ଷା ଜାରି ରହିଛି, ଫଳରେ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଆଜି ସକାଳେ 75 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଫଳରେ ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ଅନୁଗୁଳ ସହରର ହୁଲୁର ସିଂହାଠାରେ ବର୍ଷା ପାଣି ନିଷ୍କାସନ ହୋଇନପାରି ପାଣି ଜମି ରହିଛି। ଗାଡ଼ିଗୁଡ଼ିକ ପାଣିରେ ବୁଡ଼ିଯାଇଛି। ପ୍ରାୟ 15ରୁ 20ଟି ଦୋକାନ ଭିତରେ ପାଣି ପଶିଯାଇଛି। ଦୋକାନୀମାନେ ଦୋକାନ ଭିତରେ ଥିବାରୁ କେତେବେଳେ ପାଣି କମିବ ଚାହିଁ ବସିଛନ୍ତି। ରାୟଗଡ଼ା ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ଜାରି ରହିଛି। ଉପରମୁଣ୍ଡରେ ବର୍ଷା ଜାରି ରହିଥିବା ଯୋଗୁଁ ଜିଲ୍ଲାରେ ପ୍ରବାହିତ ହେଉଥିବା ଉଭୟ ବଂଶଧାରା ନାଗାବଳୀ ନଦୀର ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି। ବଂଶଧାରା ନଦୀର ଜଳସ୍ତର 40 ମିଟର ତଳେ ପ୍ରବାହିତ। ଆସନ୍ତା 24 ଘଣ୍ଟା ଧରି ଲଗାଣ ବର୍ଷା ଜାରି ରୁହେ, ତେବେ ବଂଶଧାରା ନାଗାବଳୀରେ ବନ୍ୟା ଜଳ ପ୍ରବେଶ କରିବା ଆଶଙ୍କା ଦେଖାଦେଇଛି। ତେବେ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବଂଶଧାରା ନଦୀକୁ ଲାଗିଯାଇଥିବା ଗୁଡ଼ାରୀ, ଗୁଣପୁର, ଲିମ୍ମାପଦର ଆଦି ଅଞ୍ଚଳବାସୀଙ୍କୁ ସତର୍କ ରହିବାକୁ କୁହାଯାଇଛି। ସେହିପରି ବ୍ୟାପକ ପରିମାଣର ରିଲିଫ୍ ସାମଗ୍ରୀ ସାଙ୍ଗକୁ ପଲିଥିନ୍ ମହଜୁଦ ରଖିଛି ଜିଲ୍ଲା ପ୍ରଶାସନ। ଭଦ୍ରକରେ ମଧ୍ୟ ଗତକାଲିଠାରୁ ବର୍ଷା ଜାରି ରହିଛି। ଲଘୁଚାପ ପ୍ରଭାବରେ ଜିଲ୍ଲାର ବହୁ ଅଞ୍ଚଳରେ ଲଗାଣ ବର୍ଷା ଜାରି ରହିଛି, ଫଳରେ ରାସ୍ତାଘାଟରେ ପାଣି ଜମି ରହିଛି। ବିଭିନ୍ନ ସ୍ଥାନରେ ଯାତାୟତ ବାଧାପ୍ରାପ୍ତ ହୋଇଛି। ଲଗାଣ ବର୍ଷାରେ କାନ୍ଥ ପଡ଼ି ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର। କେନ୍ଦୁଝର ଆନନ୍ଦପୁର ବ୍ଲକ ପଞ୍ଚୁପଲ୍ଲୀ ପଞ୍ଚାୟତର ବେଉସାହିରେ ଅଘଟଣ। କାନ୍ଥ ଭୁଶୁଡ଼ି ଭାସ୍କର ଦେହୁରୀଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ତିଳୋତ୍ତମାଙ୍କୁ ଗୁରୁତର ଅବସ୍ଥାରେ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ ଶୋଇଥିବା ଅବସ୍ଥାରେ ଭାସ୍କର ଦେହୁରୀଙ୍କ ଉପରେ ଘରର କାନ୍ଥ ପଡ଼ିଯାଇଥିବାରୁ ଚାପି ହୋଇ ତାଙ୍କର ମୃତ୍ୟୁ ହୋଇଥିଲା। ସକାଳେ ଆନନ୍ଦପୁର ବିଡିଓ ତହସିଲଦାର ଘଟଣାସ୍ଥଳ ପରିଦର୍ଶନ କରି ମୃତକଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଦେଶବ୍ୟାପୀ ପରିବହନ ଧର୍ମଘଟ ଚାଲିଥିବା ବେଳେ ଏହାର ପ୍ରଭାବ ରାୟଗଡ଼ା ଜିଲ୍ଲାରେ ଦେଖିବାକୁ ପଡ଼ୁଛି। ସିଟୁର ସହାୟତାରେ ରାୟଗଡ଼ା ଜିଲ୍ଲାରେ କାର୍ଯ୍ୟ କରୁଥିବା ଟ୍ରକ୍ ୟୁନିୟନ, ଅଟୋ ୟୁନିୟନ, ବସ୍ ୟୁନିୟନ ପକ୍ଷରୁ 12 ଘଣ୍ଟିଆ ଧର୍ମଘଟ ଡାକରା ଦିଆଯାଇଛି, ଫଳରେ ଜିଲ୍ଲାରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍। ରାୟଗଡ଼ା ସହରର କପିଳାସ ଛକ ନିକଟରେ ଶତାଧିକ କର୍ମଚାରୀମାନେ ରାସ୍ତା ଅବରୋଧ କରି ପିକେଟିଂ କରିବା ସହିତ ଆନ୍ଦୋଳନ କରିଛନ୍ତି, ଫଳରେ ଦୂରଦୂରାନ୍ତରୁ ଆସୁଥିବା ଯାତ୍ରୀମାନେ ନାହିଁ ନଥିବା ଅସୁବିଧା ଭୋଗିଛନ୍ତି। ଦେଶରେ ବାରମ୍ବାର ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ହେବା, ମୋଟରଯାନ ଆଇନର ସଂଶୋଧନକୁ ବିରୋଧ କରିଛି ବିଭିନ୍ନ ସଂଗଠନ। ତେବେ ଆଗାମୀ ଦିନରେ କେନ୍ଦ୍ର ସରକାର ଏହାର ପୁନର୍ବିଚାର ନକଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ବିଭିନ୍ନ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
अनुगुल धर्मघट प्रभाव देखा मिली ट्रक बस चलाचल बंद रही अवसर में सीटू अनुगुल जिला शाखा पक्ष बसस्टाण्ड एक प्रतिवाद सभा बहु संख्य सीटू कर्मी गाड़ी मालिक जोग देते संबलपुर किंतु बंदर प्रभाव पड़ी नहीं बस चलाचल स्वाभाविक रहता बेले राज्य राजपथ कड़े में ट्रक चलाचल स्वाभाविक रही तेरे जिलार केवल कुचिंडा सब डिविजन में बस चलाचल बाधाप्राप्त हो भद्रक आज परिवहन धर्मघट को नहीं प्रभाव देखा मिली भद्रक सीटू पक्ष दिव्यांग नायकों नेतृत्व में 16 नंबर राज्य राजपथ बंत छक ट्रक धर्मघट कर सीटूर शहश कर्मकर्ता नाराबाजी सहित धर्मघटे जोग देते जहांफल शहश ट्रक जातीय राजपथ कड़े अटकी रही राउरकेल परिवहन धर्मघट प्रभाव देखा मिली समस्त जानवाहन बंद रही घर बस संघ अटो संघ ट्रक संघ सहित अन्य परिवहन माध्यम बंद रही बंद प्रभाव में जनयात्रा प्रभावित हो परिवहन श्रमिक संघर भारत बंद को गजपति बस मालिक संघर समर्थन फल जिलार समस्त बस चलाचल बंद रही विभिन्न सहर गांवगुड़िक अटो रिक्शा उपर बंद प्रभाव देखा मिली गजपति जिलार विभिन्न आभ्यंतरीण अंचल को चलाचल कर समस्त गाड़ी मोटर बंद रही फल लोकने असुविधार सम्मुखीन होती विभिन्न बसस्टाण्ड और रेल स्टेसन में जी अपेक्षा कर देखा मिली आसंतु आम आपको न्यूज 18 रो बैठक कार्यक्रम को सीधासलख नहीं जाऊ मंच पर वर्तमान आलोचना चली तापसी पन्नू और शवाना आजमी सहित भी मुसलमान हो सकता है तो क्योंकि हम डेमोक्रेसी में हैं इसलिए यहां हम महफूज हैं क्योंकि हमारे पास एक स्टेक भी है और एक क्लेम भी है अपना हक तो मायूस नहीं होना चाहिए हाँ बहुत इत्मीनान से भी नहीं बैठ जाना चाहिए लेकिन इस बात पे मुझे पूरा यकीन है कि हिंदुस्तान सेक्युलर इसलिए रहेगा क्योंकि हिंदुस्तान का आम आदमी जो सड़क पे चलता है वो सेक्युलर होना कबूल करता है संदीप सोनवलकर वो भी सवाल पूछना चाह रहे हैं संदीप शवाना जी आपसे और तापसी दोनों से सवाल है एक साल डेढ़ साल पहले आपने एक अभियान शुरू किया था हैशटैग के नाम से कि नॉट इन माई नेम मुझे लगता है कई बार आप उस समय आंदोलन चला हैशटैग चला सोशल मीडिया पर चर्चा हुई वो आंदोलन फिर थम गया जबकि गौरी लंकेश के जो हत्यारे आज तक नहीं पकड़े गए आपको लगता है कि सोशल मीडिया पर चर्चा होने से बहुत हल्की होती जा रही है सब एक दूसरे को गाली देते हैं और उसके बाद मुद्दा वहीं खत्म हो जाता है देखिए टेक्नोलॉजी से आप लड़ नहीं सकते आप अगर कहेंगे कि ये टेक्नोलॉजी की वजह से ये खराबी आ रही है तो वो है लेकिन टेक्नोलॉजी की वजह से बहुत सारी अच्छाइयां भी आ रही हैं दरअसल बात हम किस तरह के इंसान हैं उसकी है हमारे पास कौन सी टेक्नोलॉजी हासिल है उसकी नहीं है हम अंदर से किस तरह के लोग हैं हम अंदर से अपने बारे में क्या सोचते हैं इसके लिए हमको डिफाइन करना पड़ेगा कि भारतीय होने का मतलब हिंदुस्तानी होने का मतलब क्या है कहीं ज्यादा दूर हमको झांकने की जरूरत ही नहीं है हमारे संविधान में लिखा गया है जो हमको बराबरी का हक देता है चाहे वो महिला हो चाहे वो पुरुष हो चाहे वो हिंदू हो चाहे वो मुसलमान हो चाहे वो अमीर हो चाहे वो गरीब हो सोशल मीडिया सेंसेशनलाइज करने के लिए है लेकिन सोशल मीडिया के तहत आपको बहुत सारी जो समाज में बुराइयां हैं वो भी पता चल जाती हैं तो इससे तो आपको जूझना पड़ेगा इसके दोनों के एक्चुअली प्रोज एंड कॉन्स दोनों देखे हैं बहुत करीब से प्यार भी इतना मिला है चाहे वो पिंक समय सरी बुलेटिन को ये रखु नमस्कार।